କୋରାପୁଟରେ ଚାଲିଛି ଅବାଧ ଗଞ୍ଜେଇ କାରବାର। ମାଫିଆଙ୍କ ଇସାରାରେ ଚାଲିଛି ଗଞ୍ଜେଇ ଚାଲାଣ। ଉପାନ୍ତ କୋରାପୁଟ ଜିଲ୍ଲାରୁ ସିଧା ଛତିଶଗଡ଼ ଦେଇ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ହେଉଛି। ଲକଡାଉନ ସଟଡାଉନ ସମୟରେ ଗଞ୍ଜେଇ ମାଫିଆ ସକ୍ରିୟ ହୋଇପଡ଼ିଛନ୍ତି। ନିଶା ମାଫିଆଙ୍କ ଚରା ଭୂଇଁ ପାଲଟିଛି କୋରାପୁଟର ଜୟପୁର। ପୋଲିସ ଚଢ଼ାଉ ବେଳେ ଜବତ ହୋଇଛି 40 ଲକ୍ଷ ଟଙ୍କାର ଗଞ୍ଜେଇ। ଗଞ୍ଜେଇ ଚାଲାଣ ହେଉଥିବା ଟ୍ରକ୍, ବୋଲେରୋ, ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ସେପଟେ ଗଞ୍ଜେଇ ଚାଲାଣ କରୁଥିବା 2 ଜଣ ମାଷ୍ଟର ମାଇଣ୍ଡ ଇମ୍ରାନ ଓ ପ୍ରଶାନ୍ତକୁ ଧରିବା ପାଇଁ ପ୍ରୟାସ କରୁଥିବା କହିଛି ପୋଲିସ। କୁଛ 8 ସେ 10 ଲୋକ ଗାଞ୍ଜା ଲୋଡିଂ କର ରହା ଥା, ଜିସମେ 4 ଲୋକ ଆପ୍ରେହେଣ୍ଡ କିଆ ଗଏ ହୈ ଔର ଉସମେ ଗାଞ୍ଜା ସିଜର ହୁଆ ହୈ 2173 କେ ଜିସକା ଗାଞ୍ଜା ସିଜର ହୁଆ ହୈ ଜିସକା କଷ୍ଟ ଆଏଗା ଲଗଭଗ 40 ଲକ୍ଷ କା ଔର ଉସକେ ସାଥ ସାଥ 4 ଲୋକ ଆପ୍ରେହେଣ୍ଡ ହୁଆ ହୈ ଔର 4 ମୋବାଇଲ ସିଜର ହୁଆ ହୈ ଔର କ୍ୟାଶ ଅଫ 1230 ରୁପିସ ଔର 6 ଗାଡି କା ସିଜର ହୁଆ ହୈ ଜିସମେ ଏକ ଛତିଶଗଡ଼ ରେଜିଷ୍ଟ୍ରେସନ କା ଟ୍ରକ ସିଜ ହୁଆ ହୈ ଔର ଏକ ଓଡ଼ିଶା ରେଜିଷ୍ଟ୍ରେସନ କା ମହିନ୍ଦ୍ରା ବୋଲେରୋ ପିକଅପ ଔର ଏକ ବିନା ରେଜିଷ୍ଟ୍ରେସନ ନମ୍ବର କା ବୋଲେରୋ ଔର 3 ଟୁ ହ୍ୱିଲର ସିଜର ହୁଆ ହୈ। ସାଂଘାତିକ କଥା ହେଲା ଅଧିକ ଅର୍ଥ ଲାଳସା ପାଇଁ ଯୁବଗୋଷ୍ଠୀ ଗଞ୍ଜେଇ ଗାଡି ପାସ କରାଇ ଦେବା ପାଇଁ 3000 ଟଙ୍କା ନେଉଛନ୍ତି ଆଉ ନିଶା ମାଫିଆଙ୍କ ଜାଲରେ ପଡୁଛନ୍ତି ଯୁବଗୋଷ୍ଠୀ। ବଡ଼ ପ୍ରଶ୍ନ ଉଠୁଛି ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ସହ ଚାଲାଣ ଉପାନ୍ତ ଦକ୍ଷିଣ ଓଡ଼ିଶାରେ ଅଧିକ ସକ୍ରିୟ ହେଉଥିବା ବେଳେ କାହିଁକି ତାର କିଙ୍ଗ ପିଙ୍କୁ ଗିରଫ କରୁନାହିଁ ପୋଲିସ। ସୁରେନ୍ଦ୍ର କେତେ ଟଙ୍କା ମିଳୁଥିଲା ଲାଇନ୍ କ୍ଲିୟର ପାଇଁ? 3000 ଟଙ୍କା ଦିନକୁ? ନାଇଁ, ଯେଉଁ ଦିନ ମାଲ ଯିବ ସେଦିନ କ୍ଲିୟର କରିବାର, ଯେଉଁ ଦିନ ମାଲ ଯିବ ସେଦିନ କ୍ଲିୟର କରିବାର ଆଜ୍ଞା। ଟାଇମ୍ ପାସ୍ ମୋର ଲାଇନ୍ କ୍ଲିୟର ଥିଲା ଆଜ୍ଞା। ସୁରେନ୍ଦ୍ର ନାଗ ଆମେ 4 ଜଣ। ଉପାନ୍ତ ଜିଲ୍ଲାରେ ବର୍ଷ ତମାମ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ ହେଉଛି, କିନ୍ତୁ ପୋଲିସ ଗାଁ ଭାଁ ଜଣେ କି 2 ଜଣଙ୍କୁ ଧରି ବାବା ନେଉଛି। ପ୍ରଶ୍ନ ଉଠୁଛି କାହିଁକି ଅବକାରୀ ବିଭାଗ ଓ ପୋଲିସ ବିଭାଗ ଗଞ୍ଜେଇ ମାଫିଆ ଓ ନିଶା କାରବାରର କିଙ୍ଗପିଙ୍କୁ ଗିରଫ କରୁନାହିଁ। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଅପଡେଟ୍।